ଓଡ଼ିଆ ନୂଆବର୍ଷର ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଦେଇ ଆମେ ଗୋଟେ ଷ୍ଟାଣ୍ଡାର୍ଡ଼ଟି କରିଛୁ। ପ୍ରତ୍ୟେକ ଓଡ଼ିଆ ସେ ଦେଶ ଭିତରେ ହୁଅନ୍ତୁ, ଦେଶ ବାହାରେ ହୁଅନ୍ତୁ, ବିଶ୍ୱର ଯେକୌଣସି ଜାଗାରେ ରୁହନ୍ତୁ, ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଓଡ଼ିଆ ନୂଆବର୍ଷର। ଆମେ 15 ଫୁଟ ଲମ୍ବା ବିଶିଷ୍ଟ ମହାପ୍ରଭୁ ବଜରଙ୍ଗବଲିଙ୍କର ଷ୍ଟାଣ୍ଡାର୍ଡ଼ଟି କରିଛୁ। କୋଭିଡ୍ ମହାମାରୀ ସମୟରେ ମହାପ୍ରଭୁ କୋଭିଡ୍ର ଯେଉଁ ଭୟାବହତାକୁ କାଟି ଦିଅନ୍ତୁ, ହରଣ କରନ୍ତୁ, ସଙ୍କଟ ମୋଚନ ମହାପ୍ରଭୁ, ସେ ଆଶା ନେଇକରି ଆମେ ଷ୍ଟାଣ୍ଡାର୍ଡ଼ଟି କରିଛୁ। ପ୍ରାୟ 15 ଫୁଟ ଲମ୍ବା ବିଶିଷ୍ଟ ସ୍କଲ୍ପଚର୍ଟି ଏବଂ 15 ଟନ୍ ସ୍ୟାଣ୍ଡ ଆମେ ବ୍ୟବହାର କରୁଛୁ।